विद्वान कदम मारे सेदिन आज चिंता कपड़ा करे खुदम मंडित अपनी भजा खुदमंडा को बांधी सुदामा ब्राह्मण पंडित बाहरिले द्वारिका जतवे सुदामा ब्राह्मण द्वारिका अभिमुखे चली छथि तेरे अंतर्जामी मायाधर ठाकुर कृष्ण जानिले जे सखा आसुची तेणु सुदामा जीवा पथरे ये मायाधर ठाकुर कृष्ण मारे माया नदी सृष्टि करी नदी दिए सृष्टि करी अच्छा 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 माया रे नाम दिए सृष्टि करी माया रे जीवन सबको धारण करी ना माया ला मैं रख दी सुदामा ब्राह्मण पहुंची जाई छंती माया नदी तटरे देखिले नदीर आर पार्श्वरे नावटी अछि नावरे पंडित नाविका बसिची नाविकटी अछि सुदामा ब्राह्मण निजକୁ धन्य ବୋଲି ମନେ କଲେ କହିଲେ ବଡ଼ ସୌଭାଗ୍ୟର ଦିନ ଦିନଜି ଏ କଥାରେ ଅଛି ଏକାନଇ ସହସ୍ର କୋଶ ଯଦି ନାବଟି ନାଉରି ନଥାନ୍ତେ ତାହେଲେ ମୁଁ ପାରି ହେଇ ପାରୁନଥାନ୍ତି ଏ ଭୋକ ପାଖରେ କେତେ ସମୟ ଏଠି ବସିଥାନ୍ତି ନାଇଁ ନାଇଁ ତେଣୁ ସୁଦାମା ଆନନ୍ଦିତ ମନରେ ପଣ୍ଡିତ ଆଜି ନାଉରିକୁ ଡାକୁଛନ୍ତି ନାଉରି ଭାଇ ଆରେ ନାଇଁ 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 ରହ ରହ ମୁଁ ଯାଉଛି ନେଇ ମୋ ନାମକୁ ନେଇ ଯାଉଛି ରହ ତେଣୁ ହେ ବଡ଼ ସୁଧୀ ସାମନ୍ତ ये मायाधीवर माया नामटीକୁ ଆଣି କୂଳରେ ପଣ୍ଡିତ ଲଗାଇ से निजे तो भगवान नाभ धरी बइचंती ତେଣୁ ଯେତେବେଳେ ନାମଟି କୂଳରେ ଲାଗିଲା ସୁଦାମା ବ୍ରାହ୍ମଣ ନାବରେ ଯାଇ ବସିଲା ଯେତେବେଳେ ସୁଦାମା ନାବରେ ବସିଛନ୍ତି ଏଇଠି ମାୟାଧୀବର କହିବାକୁ ଗଲେ କହିଲେ ଗୋସାଇ ବିଲେ ନନ୍ଦନ ନନ୍ଦେ ले मो प्यार
ଦାମା ବ୍ରାହ୍ମଣ ପରପତ୍ରକୁ ଯୋଡ଼ି ଦେଇ କହିଲା ଭୀମର ଭାଇ ମୁଁ ଗୋଟିଏ କଥା ତୁମକୁ କହିବି ଯଦି ଆପଣ ସେ କଥାକୁ ସତ ଧର୍ମ ନ୍ୟାୟର ପକ୍ଷରେ ବିଚାର କରିବେ ଆଚ୍ଛା ତାହେଲେ ହୁଏତ ମତେ ଆର ପାର୍ଶ୍ୱକୁ ପାରି କରିଦେବେ ଯଦି ମୋ କଥାକୁ ଆପଣ ସତ ଧର୍ମ ନ୍ୟାୟର ପକ୍ଷରେ ବିଚାର ନ କରନ୍ତି ତାହେଲେ ମୋତେ ମନା କରିଦେବେ ମୁଁ ଯେଉଁ ବାଟରେ ଆସିଥିଲି ତାହେଲେ କହିଲେ ସୁଦାମା ବ୍ରାହ୍ମଣ କେଉଁ କଥା କହିଲେ ଯେ ମାୟାଧୀର ତାକୁ ସତ ଧର୍ମ ନ୍ୟାୟର ପକ୍ଷରେ ବିଚାରକୁ ନେଲେ କହୁଛନ୍ତି ଘରେ ଆପଣଙ୍କର ମା